କ'ଣ ହେଲା ଯେବେ ଜଣେ ଭକ୍ତ ପ୍ରଭୁ ଜଗନ୍ନାଥଙ୍କୁ ମାଛ ଭୋଗ ଲଗାଇଥିଲେ? କ'ଣ ପ୍ରଭୁ ନିଜ ଭକ୍ତର ଭୋଗ ସ୍ୱୀକାର କରିଥିଲେ? କିଏ ଥିଲେ ସେହି ଭକ୍ତ? କାହିଁକି ସେ ଏପରି କରିଥିଲେ? ମାଛ ଭୋଗ ଲଗାଇବା ପରେ ଏପରି କ'ଣ ହେଲା ଯାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ? ଆପଣମାନେ ତ ଜାଣିଥିବେ, ଆମ ହିନ୍ଦୁ ଧର୍ମରେ ମାଂସାହାର କରିବା ମନା ଅଛି, ଆଉ ଆମ ପ୍ରଭୁ ଜଗନ୍ନାଥ ତ ଶୁଦ୍ଧ ଶାକାହାରୀ ଅଟନ୍ତି। ଏପରିକି ପ୍ରଭୁ ଜଗନ୍ନାଥ ବିଦେଶୀ ପରିବାକୁ ମଧ୍ୟ ଭୋଜନରେ ଗ୍ରହଣ କରନ୍ତି ନାହିଁ। ତେବେ ଏପରି କ'ଣ ହେଲା ଯାହା ପାଇଁ ପ୍ରଭୁ ଜଗନ୍ନାଥଙ୍କୁ ମାଛ ଖାଇବାକୁ ପଡ଼ିଲା? ଚାଲନ୍ତୁ ଜାଣିବା ଏହାର ରହସ୍ୟ ଆଜିର ଏହି ଭିଡ଼ିଓରେ। ଥରେ ଜଣେ ବୃଦ୍ଧ ମହିଳା ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ପାଇଁ ମନ୍ଦିରକୁ ଗଲେ। ପ୍ରଭୁ ଜଗନ୍ନାଥଙ୍କ ପ୍ରତିମାକୁ ଦେଖି ସେ ତାଙ୍କ ପ୍ରତି ଆକର୍ଷିତ ହୋଇଗଲେ। ସେ ମନେ ମନେ ଭାବିଲେ, ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଏକ ବଢ଼ିଆ ଖାଇବା ବନେଇକି ଖୁଆଇବି। ସେ ଦେଖିଲେ ପ୍ରଭୁ ଜଗନ୍ନାଥଙ୍କ ପାଇଁ ତ 56 ପ୍ରକାରର ଭୋଗ ଲାଗୁଛି, କିନ୍ତୁ ପ୍ରାୟତଃ ସବୁ ଖାଦ୍ୟ ବିନା ମସଲାଯୁକ୍ତ ନହେଲେ ମିଠା। ଏ କି ପ୍ରକାର ଖାଦ୍ୟ ଖାଉଛନ୍ତି ପ୍ରଭୁ? ଏତେ ବଡ଼ ଦେଉଳର ଠାକୁରଙ୍କୁ ଏପରି ଖାଦ୍ୟ ଦିଆଯାଉଛି? ସେ ମନ୍ଦିରରୁ ଫେରି ଘରେ ପହଞ୍ଚିଲେ ଆଉ ଭାବିଲେ, କ'ଣ ବନାଇବି ପ୍ରଭୁଙ୍କ ପାଇଁ? ସେ ବୃଦ୍ଧ ଜଣଙ୍କ ମାଂସାହାରୀ ଥିଲେ, ତେଣୁ ସେ ଭାବିଲେ ଜଗନ୍ନାଥଙ୍କ ପାଇଁ ମସଲାଯୁକ୍ତ ମାଛ ବନାଇଲେ କିପରି ହୁଅନ୍ତା। ତେଣୁ ବୃଦ୍ଧା ଜଣଙ୍କ ପ୍ରଭୁ ଜଗନ୍ନାଥଙ୍କ ପାଇଁ ମାଛ ତରକାରୀ ନେବାକୁ ମନସ୍ଥ କଲେ। ତେଣୁ ସେ ସକାଳୁ ଉଠି ଗାଧୋଇ ପାଧୋଇ ମାଛ ଆଣି ତାକୁ କାଟି ସୁନ୍ଦର ଭାବରେ ମସଲାଯୁକ୍ତ ମାଛ ପ୍ରସ୍ତୁତ କଲେ। ମାଛ ତରକାରୀକୁ ନେଇ ସେ ମନ୍ଦିରକୁ ଗଲେ। ଯେପରି ସେ ମନ୍ଦିରର 22 ପାହାଚରେ ଚଢ଼ିଛନ୍ତି, ପୂଜାରୀମାନଙ୍କୁ ମାଛର ଗନ୍ଧ ଆସିଲା। ମନ୍ଦିରରେ ପୁଣି ମାଛର ଗନ୍ଧ! ଗନ୍ଧ କେଉଁଠି ଆସୁଛି ଖୋଜି ଖୋଜି ସେମାନେ ବୁଢ଼ୀ ପାଖରେ ପହଞ୍ଚିଲେ। ପୂଜାରୀମାନେ ବୁଢ଼ୀକୁ ପଚାରିଲେ, ତୁମ ହାତରେ କ'ଣ ଅଛି? ବୁଢ଼ୀ ଜଣଙ୍କ କହିଲା, ମୁଁ ମୋ ପ୍ରଭୁଙ୍କ ପାଇଁ ଟିକେ ମାଛ ତରକାରୀ ଆଣିଛି। ଏହା ଶୁଣି ପୂଜାରୀମାନେ ରାଗିଗଲେ। ତାଙ୍କ ମଧ୍ୟରୁ ଜଣେ ପୂଜାରୀ କହିଲା, ତୁମକୁ ଲାଜ ଲାଗୁନି? ତୁମେ ପ୍ରଭୁଙ୍କ ପାଇଁ ମାଛ ନେଇକି ଆସିଛ? ଏହା କହି ସେମାନେ ବୁଢ଼ୀ ହାତରୁ ମାଛକୁ ନେଇ ବାହାରେ ପକାଇଦେଲେ। ତଳେ ପଡ଼ିଲା ପରେ ପୂଜାରୀମାନେ ଦେଖିଲେ, ଆରେ ଏହା ତ ପଣସ ତରକାରୀ! ପ୍ରଭୁ ଜଗନ୍ନାଥଙ୍କ ଚମତ୍କାରରେ ମାଛ ତରକାରୀ ପଣସ ତରକାରୀରେ ରୂପାନ୍ତରିତ ହୋଇଗଲା, ଆଉ ସବୁ ଦୁର୍ଗନ୍ଧ ସୁଗନ୍ଧରେ ରୂପାନ୍ତରିତ ହୋଇଗଲା। ପୂଜାରୀମାନେ ଜାଣିପାରିଲେ ସେହି ବୃଦ୍ଧାଙ୍କର ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଥିବା ଶ୍ରଦ୍ଧା ଆଜି ମାଛ ତରକାରୀକୁ ପଣସ ତରକାରୀରେ ରୂପାନ୍ତରିତ କରିଦେଲା। ସେହି ଦିନଠାରୁ ସେହି ବୃଦ୍ଧା ଜଣଙ୍କ ପ୍ରଭୁ ଜଗନ୍ନାଥଙ୍କ ଭକ୍ତିରେ ପଡ଼ି ମାଂସ ଖାଇବା ତ୍ୟାଗ କରିଦେଲେ, ଆଉ ଶୁଦ୍ଧ ଶାକାହାରୀ ଭୋଜନ କଲେ, ଆଉ ସର୍ବଦା ପ୍ରଭୁ ଜଗନ୍ନାଥଙ୍କ ଭକ୍ତିରେ ଲୀନ ରହିଲେ। ସେବେଠାରୁ ସେହି ବୃଦ୍ଧା ଜଣକ ପ୍ରତିଦିନ ପଣସ ତରକାରୀ କରି ପ୍ରଭୁ ଜଗନ୍ନାଥଙ୍କୁ ଭୋଗ ଲଗାନ୍ତି। ଦେଖିଲେ ତ ଆମ ପ୍ରଭୁ ଜଗନ୍ନାଥଙ୍କର ଚମତ୍କାର! ଯଦି ପ୍ରଭୁ ଜଗନ୍ନାଥଙ୍କ ପ୍ରତି ସେତିକି ଭକ୍ତି ଓ ଭଲ ପାଇବା ଥାଏ, ତେବେ ଆମ ମନ ମଧ୍ୟରେ ଥିବା ଖରାପ ଚିନ୍ତାଧାରାକୁ ମଧ୍ୟ ପ୍ରଭୁ ଜଗନ୍ନାଥ ବାହାର କରିଦେବେ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ପ୍ରଭୁ ଜଗନ୍ନାଥଙ୍କର ଏମିତି ରହସ୍ୟମୟ କଥାକୁ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।